କଳିଙ୍ଗ ସ୍ପେଶାଲର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ଆଜି ହେଉଛି ବିଶ୍ୱ ଆର୍ଟ ଅଫ୍ ଗିଭିଙ୍ଗ ଦିବସ। ପ୍ରତିବର୍ଷ ମେ 17 ତାରିଖକୁ ବିଶ୍ୱ ଆର୍ଟ ଅଫ୍ ଗିଭିଙ୍ଗ ଦିବସ ଭାବେ ପାଳନ କରାଯାଇଥାଏ। ଏହି ଦିବସର ବାର୍ତ୍ତା ହେଉଛି ଶାନ୍ତି ବା ଆନନ୍ଦ ପାଇବାରେ ନଥାଏ, ବରଂ ଦେବାରେ ଥାଏ। ଦାନର ଅର୍ଥ କେବଳ ଜିନିଷପତ୍ର ଦେବା ନୁହେଁ, କାହାକୁ ଭଲ ପରାମର୍ଶ ଦେବା, ଦୁଃଖ ବାଣ୍ଟିବା କିମ୍ବା ତାର ଯତ୍ନ ନେବା ମଧ୍ୟ ଏକ ପ୍ରକାର ଦାନ, ଯାହାକୁ କୁହାଯାଏ ଆର୍ଟ ଅଫ୍ ଗିଭିଙ୍ଗ। ଏଭଳି ମାନବିକତା ହିଁ ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ। ଆର୍ଟ ଅଫ୍ ଗିଭିଙ୍ଗର ଚଳିତ ବର୍ଷର ଥିମ୍ ହେଉଛି ପରିବେଶ ସୁରକ୍ଷା ଓ ଧରିତ୍ରୀ ମାତାକୁ ପ୍ରତିଦାନ। ଗତ 4 ବର୍ଷ ହେବ କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଆର୍ଟ ଅଫ୍ ଗିଭିଙ୍ଗର ପ୍ରଚାର ପ୍ରସାର ପାଇଁ ପ୍ରୟାସ ଚଳାଇ ଆସିଛନ୍ତି। ଏ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ଆଜି ରାଜ୍ୟର ସବୁ ଜିଲ୍ଲା ସହ ଦେଶର ବିଭିନ୍ନ ସହରରେ ଆୟୋଜିତ ହୋଇଯାଇଛି ସାଇକ୍ଲୋଥନ। ଏହାକୁ ନେଇ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ଦେବାରେ ଥାଏ ଆନନ୍ଦ। ଦେବା ପାଇଁ କେବଳ ଧନର ଆବଶ୍ୟକତା ନଥାଏ, ଆବଶ୍ୟକ ଥାଏ କେବଳ ଉଚ୍ଚ ମାନସିକତା। ଅନ୍ୟକୁ ନିଃସ୍ୱାର୍ଥପର ଭାବରେ ଦାନ କରିବାରେ ମିଳିଥାଏ ଶାଶ୍ୱତ ଆନନ୍ଦ। ସମସ୍ତଙ୍କ ମଧ୍ୟରେ ଏଭଳି ମହାନ ଚିନ୍ତାଧାରାର ପ୍ରଚାର ପ୍ରସାର ପାଇଁ ପାଳନ କରାଯାଉଛି ଆର୍ଟ ଅଫ୍ ଗିଭିଙ୍ଗ ଦିବସ। ଭୁବନେଶ୍ୱରରେ ଆର୍ଟ ଅଫ୍ ଗିଭିଙ୍ଗ ଦିବସ ପାଳନ ଅବସରରେ ସାଇକ୍ଲୋଥନ ଆୟୋଜିତ ହୋଇଯାଇଛି। ସମାଜକୁ କିଛି ଦେବା ବା ଦାନ କରିବା ପାଇଁ ଧନୀ ହେବାର ଆବଶ୍ୟକତା ନାହିଁ। ଯେ କେହି ବି ସମାଜକୁ କିଛି ଦାନ କରିପାରିବ ଯଦି ସେ ଦାନର ମହତ୍ତ୍ୱ ବା ଏଥିରେ ଥିବା ଆନନ୍ଦକୁ ବୁଝିପାରିବ। ଦାନ କରିବା ପାଇଁ ଧନର ଆବଶ୍ୟକତା ନଥାଏ, ଆବଶ୍ୟକ ଥାଏ ଏକ ଉଚ୍ଚ ମାନସିକତାର। ଏମିତି କିଛି ଚିନ୍ତାଧାରାର ପ୍ରଚାର ପ୍ରସାର ପାଇଁ ଆୟୋଜିତ ହୋଇଆସୁଛି ଆର୍ଟ ଅଫ୍ ଗିଭିଙ୍ଗ। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଏକ ସାଇକ୍ଲୋଥନ। ମେଫେୟାର ନିକଟରେ ଏହି ସାଇକ୍ଲୋଥନର ଉଦ୍ଘାଟନ କରାଯାଇଥିଲା। ଉତ୍ସବରେ ବିଧାୟକ ଦିଲ୍ଲୀପ ରାୟ, ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ପିଙ୍କିଙ୍କ ସହ ଫୁଟବଲର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ସାଇକ୍ଲୋଥନ ହୋଟେଲ ମେଫେୟାରରୁ ବାହାରି ଡମଣା ପଟିଆ କିଟ୍ ଛକ ଦେଇ କିଟ୍ କ୍ରିକେଟ୍ ଷ୍ଟାଡିୟମରେ ପହଞ୍ଚିଥିଲା। କିଟ୍ କିସ୍ ଓ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ ଅଭିନେତା ସବ୍ୟସାଚୀ ସାଇକେଲ ଚଳାଇ କିଟ୍ ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ସେଠାରେ ରାଲି ପହଞ୍ଚିବା ପରେ ଏକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଟ୍ର କୁଳପତି ପ୍ରିପି ମାଥୁର, ସବ୍ୟସାଚୀ ପିଙ୍କି, ସିନେକ୍ରିଟିକ ଆସୋସିଏସନ ସଦସ୍ୟ ଦିଲ୍ଲୀପ ହାଲି, ଇଣ୍ଟରନ୍ୟାସନାଲ ସାଇକେଲିଷ୍ଟ ଅନିତା କୁମାରୀ, ଆଥଲେଟ୍ ଅନୁରାଧା ବିଶ୍ୱାଳ ଏବଂ କିଟ୍ କିସ୍ର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଆର୍ଟ ଅଫ୍ ଗିଭିଙ୍ଗର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ, ପ୍ରତ୍ୟେକ ଧର୍ମରେ ଦାନକୁ ଗୁରୁତ୍ୱ ଦିଆଯାଇଛି। एक आर्ट ऑफ गिविंग है, देने का कला, दोबारो कला, ये कुछ नया बात नहीं है। आप रामायण महाभारत से देखेंगे, आप जितना धर्म है, हिंदू मुस्लिम क्रिश्चियन जोरास्ट्रियन बुद्धिज्म, सब में ये चीज़ है। देने का कला, आर्ट ऑफ गिविंग कुछ नया चीज़ नहीं है। तो ये जो चीज़ है सबको पता है, जैसे योग सबको पता था, लेकिन एक दिन आया बाबा रामदेव जी उसको वर्ल्ड फेमस करा दिया। अभी उसका दिन आया योग, अभी यूएन का एक डे हो गया। तो ऐसे जस्ट ये जो इंडेक्स ऑफ हैप्पीनेस टू डिस्ट्रीब्यूट द हैप्पीनेस कुछ भी नहीं है। ये मेटलिस्टिक एज में किसी किसी को कुछ खुशी देना, वो जीवन में सबसे खुशी लगता है। ହିନ୍ଦୁ ଧର୍ମରେ ପ୍ରତ୍ୟେକ ପୂଜା ପର୍ବାଣୀରେ ଦାନ କରିବାର ପରମ୍ପରା ରହିଛି। ସେହିପରି ମୁସଲିମ ଧର୍ମରେ ରମଜାନ ମାସରେ ଦାନ କରିବାର ନିୟମ ରହିଛି। ଖ୍ରୀଷ୍ଟ ଧର୍ମର ଲୋକମାନେ ବି ଦାନ ଧର୍ମରେ ବିଶ୍ୱାସ କରନ୍ତି। ହିନ୍ଦୁ ଓ ବୁଦ୍ଧିଜିମ୍ରେ ଅନ୍ୟକୁ କିଛି ଦେବାକୁ ଦାନ, ଖ୍ରୀଷ୍ଟିଆନିଟିରେ ତିଥେ ଓ ଇସଲାମରେ ଜାକତ୍ କୁହାଯାଇଥାଏ। ପ୍ରତ୍ୟେକ ବ୍ୟକ୍ତି ବୁଝିବା ଦରକାର
आनंद केवल काहाटारु किछि पाइबारे नथाय। अन्यको निस्वार्थ मनरे किछि दान करिबारे हि मिलिथाय शाश्वत आनंद। तो लाइफ में आप लोग डोंट थिंक दैट यू हैव टू गिव वेल्थ मनी एनी कुछ नहीं। जस्ट दो शब्द बोल देंगे ना आप किसी को, उस टाइम भी उसको खुशी मिला, दैट इज योर हैप्पीनेस। आर्ट ऑफ गिविंग एही कला बा वैल्यू प्रत्येक व्यक्तिर हृदय रे थाए। अन्य अर्थर देखिले ए समाजरु आमे जहा पाई छु सेथिरे आमे आमो जीवन बंचु छु, किंतु आमे जणक जीवन को नूतन दिग दे पारिबा, ताकु किछि बहुमूल्य दान दे। आउ से दान अर्थ भी होई पारे बा परामर्श भी। आर्ट ऑफ गिविंग मु कहुथली गोटे थॉट प्रोसेस, गोटे फिलोसोफी ऑफ लाइफ। आम ताको गोटे फिलोसोफी ऑफ लाइफ हिसाब रे ताको 17 मे 2013 जन्म देइथिले। ताको बर्तमान सारा वर्ल्ड रे सेलिब्रेट समस्ते करुछंती 17 मे को। एटा गोटे किछि नुह, गोटे खुशी बांटिबा। बर्तमान जुगरे खुशीटा समस्त दरकार जो प्रकार हेले, तो से जो हैप्पीनेस इंडेक्स बा खुशी बांटिबा आर्ट ऑफ गिविंग रे माने, सेटा को आमे सारा विश्व रे प्रचार प्रसार करुचु। जेहेतु ओडिसा रे मु मोर एक काम करि आसुची समाज सेवा, से तो आर्ट ऑफ गिविंग ताकु मध्य बहुत भावले भल भावे प्रचार प्रसार करुचु। आज तार 4th एनिवर्सरी सेलिब्रेशन होची। प्रतिवर्ष थीम रखिथाय, ए वर्ष थीम होची साइक्लोथोन। एनवायरमेंट को आखिया रखिकी साइक्लोथोन आम रखीचु। से मे फेयर होटेल किड स्टेडियम पर्यंत आम 500 ऊर्ध युवक युवती आज साइकिलिंग कले साइकिल रैली कले। तेणु गोटे मेसेज दबा कथा समाज को। आज आर्ट ऑफ गिविंग नी सचेतनता सृष्टि पाई एभली आयोजन को भूयसी प्रशंसा करथिले उपस्थित अतिथि माने। आर्ट ऑफ गिविंग टा गोटे सार मान सारंकर आमर जो ऑनरेबल फाउंडर अच्युत सामंत सार अच्छा तांकर गोटे मानव संतान। से आर्ट ऑफ गिविंग बा दबार कलाटा को पृथ्वी रे समस्त भितर माने से जिनसटा से सेन्सटा को क्रिएट करिया पई ए आर्ट ऑफ गिविंग डे पालन करा हुची। आर्ट ऑफ गिविंग जो कनसेप्ट से कनसेप्टा को समस्त सपोर्ट करिया पई मु ए अवसर रे हमर समस्त दर्शक मानु अनुरोध कर। एक्सपीरियंस अच्छा रहा है, यहाँ का जो भी फैसिलिटीज दिया जा रहा है वो भी बहुत ही अच्छा है। आज जो साइक्लोथन हुआ पूरा नियम से हुआ, अच्छे रूल से हुआ, ये बहुत ही अच्छा लगा। आर्ट ऑफ गिविंग गोटे एते सुंदर चिंताधारा जो थे कि अन्य को दे कि खुशी हबार गोटे मेसेज सोसाइटी को दिया होची। सब पिलांग संगरे विभिन्न लोक विभिन्न वर्गर लोकंग संगरे आज से साइक्लिंग रे निजे को शामिल करथली। डॉक्टर अच्युत सामंत सर को बहुत बहुत धन्यवाद धन्यवाद जणेबी, एते सुंदर प्रयास करिछंती। एटा तंकर 4th सेमिनार डे, तो फर्स्ट टाइम मु आसीची, किंतु लिटरली मु या कहबे कि बहुत सुंदर भाबरे आयोजन करछंती। इवन जते सब स्टूडेंट मन आछंती समस्ते योगदान देछन। हमर बिजी शेड्यूल रे हमें कहा को खुशी दबा हमें भूली जाऊचे, तो फर्स्ट मोटो हो जाए मेसेज हो जाए हमें समस्त समस्त को खुशी बांटिबा, निजे खुशी रहबा और अन्य मानन को खुशी रे रखिबा। हमर स्वतंत्र उपस्थापन रे समय जाय छी एक छोटो बिरतीर। संसारे थिबा समस्त वस्तु क्षणस्थायी, सेथिरु किछि समय पै आमको आनंद मिलि पारे, किंतु चिरंतन आनंद मिलि थाए आध्यात्मिकतारु। योग ओ पूजा पाठ व्यतीत शाश्वत आनंद आमको आर्ट ऑफ गिविंग रु ही मिलि थाए। एथिरु मनीष विश्वास प्रेम मानवीकता भळि सुगुण लाभ करे थाए। आर्ट ऑफ गिविंग नै सचेतनता सृष्टि पै राज्यर सबो जिल्लारे आयोजित होय जाय छि साइक्लोथन। कटक्रे विश्व आर्ट ऑफ गिविंग दिवस पालित हो जाएछि। कटक डीसीपी संजीव अरोरा मुख्य अतिथि भाबे जोग दे साइक्लोथोन रो फ्लैग ऑफ करथिले। ए साइकिल रैली जोबरा निकट रु आरंभ होई इंजीनियरिंग स्कूल छक रानीहाट बज्रकबाटी दे मधुपटना ठारे शेष होइथिला। अंगदान अभियान रो मुख्य प्रभास आचार्य ओ बहु संख्या रे छात्र छात्री एथिरे जोग देथिले। Cycling is a way of life. It's not only for the physical mojemtikaili. It is one of the way jo thare ki apno nije physical life ko jitki physical body ko bhalo rakhi paribe. Tachada you are also contributing to the environment. So you are not putting any wrong things into the climate and you are putting right things and nije kamo bhi kari parcho. पुरी रे जिला स्तरीय आर्ट ऑफ गिविंग डे पालित हो जाय छी। एही अवसर रे एक साइकिल रैली गुंडीचा मंदिर रो बाहरी गांधी पार्क जाय जायथिला।
ଏସ୍ପି ସାର୍ଥକ ଷଡ଼ଙ୍ଗୀ ପତାକା ଦେଖାଇ ର୍ୟାଲିର ଶୁଭାରମ୍ଭ କରିଥିଲେ। ସ୍ୱେଚ୍ଛାସେବୀ ଓ କ୍ରୀଡ଼ାବିତ୍ ସାଇକେଲ ର୍ୟାଲିରେ ସାମିଲ ହୋଇଥିଲେ। ସାଇକେଲ ର୍ୟାଲି ଗାନ୍ଧୀ ପାର୍କରେ ପହଞ୍ଚିବା ପରେ ସେଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଆର୍ଟ ଅଫ୍ ଗିଭିଂ ଡେ ଅବସରରେ ଜନସଚେତନତା ସୃଷ୍ଟି ପାଇଁ ପୁରୀରେ ଏକ ବାଲୁକା କଳା ତିଆରି ହୋଇଛି। ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ଓ ତାଙ୍କ ପାଞ୍ଚ ଜଣ ସହଯୋଗୀ ଏହି ବାଲୁକା କଳା ନିର୍ମାଣ କରିଛନ୍ତି। ଦାନ କରିବାର ଆନନ୍ଦ ସହ ପ୍ରକୃତିକୁ ଭଲ ପାଇବାର ବାର୍ତ୍ତା ଏହି ବାଲୁକା କଳାରେ ଦିଆଯାଇଛି। ବାଲୁକା କଳାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି। ଯାଜପୁରରେ ପାଳିତ ହୋଇଯାଇଛି ଚତୁର୍ଥ ଆର୍ଟ ଅଫ୍ ଗିଭିଂ ଦିବସ। ବ୍ୟାସନଗର କୋପନ ଛକରେ ଆୟୋଜିତ ଉତ୍ସବରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଇକ୍ଲୋଥନ୍ ଉଦ୍ଘାଟନ କରିଥିଲେ। ଏହି ସାଇକେଲ ଶୋଭାଯାତ୍ରା ସମଗ୍ର ବ୍ୟାସନଗର ସହର ପରିକ୍ରମା କରିବା ପରେ ଟାଉନ ହଲ୍ରେ ପହଞ୍ଚିଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ଜୟ ଅଫ୍ ଗିଭିଂ ଯେଉଁ ଅଛି, ଦେବାର ଆନନ୍ଦ ବିଷୟରେ ସଚେତନତା ସୃଷ୍ଟି କରିବା। କାରଣ ଆଜିକାଲି ସମାଜ ଗୋଟେ ସ୍ୱାର୍ଥକେନ୍ଦ୍ରିକ ହୋଇପଡ଼ୁଛି ଏବଂ ସବୁବେଳେ ଖାଲି ଆହରଣମୁଖୀ ହେଉଛି, ନିଜେ କେମିତି ସବୁ ଜିନିଷ ଉପଭୋଗ କରିବା, ସେ ଉପଭୋକ୍ତାବାଦ ବଢ଼ି ଚାଲିଛି। ତେଣୁ ସେଥିରେ ଲୋକଙ୍କର ତ୍ୟାଗର ଚେତନା, ଗୋଟେ ଦେବାର ଆନନ୍ଦ, ଏସବୁ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ଏ ସାଇକେଲ ଥ୍ରନ୍ ଆରେଞ୍ଜ କରାଯାଇଛି। ଏମାନେ ବର୍ତ୍ତମାନ ନଗର ପରିକ୍ରମା କରିବେ ଏବଂ ସାଧାରଣ ନାଗରିକମାନଙ୍କ ଭିତରେ ଏ ପ୍ରକାର ସଚେତନତା ସୃଷ୍ଟି କରିବେ। ଇଣ୍ଟରନ୍ୟାସନାଲ୍ ଆର୍ଟ ଅଫ୍ ଗିଭିଂର ଚତୁର୍ଥ ପ୍ରତିଷ୍ଠା ଦିବସ ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ୟୁନିଟ୍ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାଇକେଲ ର୍ୟାଲିକୁ ଜଳେଶ୍ୱର ଆଇଏସି ଚନ୍ଦନ ଘଡ଼େଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ଓକିଲ ସଂଘ, ସାମ୍ବାଦିକ ସଂଘ, ବିକାଶ ମଞ୍ଚ ସମେତ ବହୁ ସାମାଜିକ ସଂଗଠନ ଅଂଶଗ୍ରହଣ କରିଥିଲେ। ଏହି ରାଲି ଜଳେଶ୍ୱର କାଳୀ ମନ୍ଦିରରୁ ବାହାରି ନୂଆ ବଜାର ସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପ ପର୍ଯ୍ୟନ୍ତ ଯାଇଥିଲା। ଆଜିର ଉପକ୍ରମରେ ଗୋଟେ ଶାନ୍ତିର ବାର୍ତ୍ତା ସମାଜକୁ ଦିଆଯାଉଛି। ଏଥିରେ ଜଳେଶ୍ୱରର ସବୁ ବୁଦ୍ଧିଜୀବୀମାନେ ଏଠି କରିଛନ୍ତି। ଆମର ଆର୍ଟ ଅଫ୍ ଲିଭିଂରେ ଏଇ ଯେଉଁ ସମାଜକୁ ବାର୍ତ୍ତା ଯିବ ଯେ ସମାଜ ସୁସ୍ଥ ସମାଜ ଗୋଟେ ଗଢ଼ି ହେବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରରେ ଚତୁର୍ଥ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କିଟ୍ କିସ୍ର ନୀଳଗିରି ପିଲାମାନଙ୍କ ଦ୍ୱାରା ସାଇକେଲ ର୍ୟାଲି ଆୟୋଜିତ ହୋଇଥିଲା। ର୍ୟାଲିକୁ ନୀଳଗିରିର ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଦୂଷଣ ନିରୋଧ କରିବା ପାଇଁ ସାଇକେଲ ଅଧିକ ବ୍ୟବହାର କରାଯାଉ, ଅଧିକ ପେଟ୍ରୋଲିୟମ୍ ଇନ୍ଧନ ଉପରେ ନିର୍ଭର କରାନଯାଉ ଏବଂ ଫଳରେ ପରିବେଶ ଶୁଦ୍ଧ ରହିବ। ଏ ବାର୍ତ୍ତା ଆର୍ଟ ଅଫ୍ ଗିଭିଂ ଡେ ଉଦ୍ଦେଶ୍ୟରେ ଏ କଥା କରାଉଛି ଯେ ଆମେ ପ୍ରକୃତିକୁ, ସମାଜକୁ ଆମର କେତେ ଦାନ କରିପାରିବା। ନୟାଗଡ଼ ଗଣିଆ ବ୍ଲକରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଏକ ସାଇକେଲ ର୍ୟାଲିରେ ତହସିଲ ଅଫିସରୁ କେସି ବିଦ୍ୟାପୀଠ ଯାଏଁ ଯାଇଥିଲେ। ଗଣିଆ ବ୍ଲକ ଅଧ୍ୟକ୍ଷ ତଥା କିଟ୍ର ଆଜୀବନ ସଦସ୍ୟ ଶେଷଦେବ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗଣିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଖିଳ କୁମାର ହୋତା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆମର ଆଜିର ଯେଉଁ ଦବାର କଳା ସାର୍ ଆଜି ଯେଉଁ ଦେଖାଇ ଦେଇଛନ୍ତି ଓଡ଼ିଶା କାହିଁକି, ଭାରତ କାହିଁକି, ପୃଥିବୀ ସାରା, ନିଶ୍ଚିନ୍ତ ଭାବରେ ଆମେ ଏ ବାର୍ତ୍ତା ପହଞ୍ଚୁ ସମସ୍ତଙ୍କ ପାଖରେ। ଯେଉଁ ଦବାର କଳା ଗୋଟେ ଗଛ ଯଦି ଆମେ ଲଗେଇବା ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ହେବ। ଭଦ୍ରକରେ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସଚେତନତା ସାଇକେଲ ର୍ୟାଲିର ଆୟୋଜନ ହୋଇଥିଲା। ଭଦ୍ରକ ସହରର ବାଇପାସ୍ ଛକରୁ ର୍ୟାଲି ବାହାରି ମହତାବ ଛକ ଯାଏଁ ଯାଇଥିଲା। ଏହି ର୍ୟାଲିକୁ ଭଦ୍ରକ ଉପଜିଲ୍ଲାପାଳ ନରୋତ୍ତମ ବେହେରା ଶୁଭାରମ୍ଭ କରିଥିଲେ। ଜିଲ୍ଲା ସଂସ୍କୃତି ଭବନରେ ଏକ ସଭାର ଆୟୋଜନ ହୋଇଥିଲା। ଜଗତସିଂହପୁର ସ୍ଥାନୀୟ ଏସ୍ବିଏମ୍ କଲେଜ ପରିସରରେ ଅନ୍ତର୍ଜାତୀୟ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଯାଇଛି। ଏସ୍ବିଏମ୍ କଲେଜ ପରିସରରେ ଏକ ସଭାର ଆୟୋଜନ କରାଯାଇଛି। ଏଥିରେ ଅତିଥି ଭାବେ ସମାଜସେବୀ ବିନାୟକ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଦେବୀଦତ୍ତ ମହାନ୍ତି, ସଦର ବ୍ଲକ ଚେୟାରମ୍ୟାନ ବିଜୟଲକ୍ଷ୍ମୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଆଜିର ଯୁବପିଢ଼ି ଆର୍ଟ ଅଫ୍ ଗିଭିଂକୁ ବେଶ୍ ସୁନ୍ଦର ଭାବରେ ବୁଝିପାରିଛନ୍ତି, ସେଇଥିପାଇଁ ସାହାଯ୍ୟ କରିବା ମନୋବୃତ୍ତି ସେମାନଙ୍କ ନିକଟରେ ଦେଖିବାକୁ ମିଳୁଛି। ଅନେକ କଲେଜ ଏବଂ ୟୁନିଭର୍ସିଟିରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏବେ ସମାଜ ସେବା କରିବା ପାଇଁ ଆଗଭର ହେଉଛନ୍ତି। ବୃଦ୍ଧାଶ୍ରମ ଏବଂ ଅନାଥାଶ୍ରମ ଯାଇ ସମୟ ଅତିବାହିତ ବି କରୁଛନ୍ତି, ନିଜର ସମୟ ଏବଂ ଭଲ ପାଇବା ଦେଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଥିବା ଆର୍ଟ ଅଫ୍ ଗିଭିଂ ଉତ୍ସବରେ ଆଗରେ ଥିଲେ ଯୁବପିଢ଼ି। ଝାରସୁଗୁଡ଼ା ଜିଲ୍ଲାର କାଦୁବହାଲରେ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଛି। ଏହି ଅବସରରେ ଏକ ସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାରସୁଗୁଡ଼ାର ବିଶିଷ୍ଟ ସ୍ୱେଚ୍ଛାସେବୀ ଦୀନବନ୍ଧୁ କଂସାରାଲା ଓ କାଦୁବହାଲ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସେହିପରି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରାଜନଗର ପରିସରରୁ ଏକ ସାଇକେଲ ଶୋଭାଯାତ୍ରା ବାହାରିଥିଲା। କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ଏସ୍ଡିପିଓ ଉତ୍କଳ ରଞ୍ଜନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ଏହି ଅବସରରେ ବହୁ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂ ଡେରେ ମାଲକାନଗିରି ଜିଲ୍ଲା ସଦର ମହକୁମା ଷ୍ଟାଡିୟମ୍ ଗ୍ରାଉଣ୍ଡରୁ ଏକ ବିଶାଳ ସାଇକେଲ ରାଲି ବାହାରି ସହର ପରିକ୍ରମା କରିଥିଲା। ମାଲ୍ୟବନ୍ତ ହଷ୍ଟେଲଠାରେ ସାଇକେଲ ରାଲି ଶେଷ ହୋଇଥିଲା। ମୁଖ୍ୟ ଅତିଥି ଭାବେ ତହସିଲଦାର ଫାଲ୍ଗୁନି ମାଝୀ, ଡିଏସ୍ଓ ଜ୍ଞାନେନ୍ଦ୍ର ଘଡ଼ାଇ ଓ ସ୍କୁଲ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଉରକେଲା ଟେଲିଫୋନ୍ ଭବନ ପଡ଼ିଆରୁ ସାଇକ୍ଲୋଥନ୍ ବାହାରି କଳିଙ୍ଗ ବିହାର ସୋସିଆଲ ହୋମ୍ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ବିଜୁ ପଟ୍ଟନାୟକ ହକି ହଷ୍ଟେଲ ଛାତ୍ରଛାତ୍ରୀଙ୍କ ସମେତ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ସେହିପରି ଢେଙ୍କାନାଳରେ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଡେ ପାଳିତ ହୋଇଛି। ଢେଙ୍କାନାଳ ବାଜିଚୌକ ଛକ ଶହୀଦ ବାଜି ରାଉତ ସ୍ମୃତିସ୍ତମ୍ଭ ନିକଟରୁ ଏକ ସାଇକେଲ ରାଲି ବାହାରି ଜିଲ୍ଲା ଲେଖକ ସଂସଦ ସଭାଗୃହ ନିକଟରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଭୂପିନ୍ଦର ସିଂ ପୁନିଆ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସେହିପରି ବରଗଡ଼ରେ ଆର୍ଟ ଅଫ୍ ଗିଭିଂ ଡେ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ସ୍ଥିତ କିସ୍ କାର୍ଯ୍ୟାଳୟରୁ ଏକ ସାଇକେଲ ଶୋଭାଯାତ୍ରା ବାହାରିଥିଲା। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ସମେତ ବହୁ ସଂଖ୍ୟକ ସାଧାରଣ ଲୋକେ ସାମିଲ ହୋଇଥିଲେ। ସାରା ରାଜ୍ୟରେ କିସ୍ ଆନୁକୂଲ୍ୟରେ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ସାଇକେଲ ରାଲିର ଆୟୋଜନ କରାଯାଇଥିଲା। ରାଲିରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେହିପରି ନୂଆପଡ଼ା ଜିଲ୍ଲା ସଦର ମହକୁମାରେ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସାଇକ୍ଲୋଥୋନ୍ର ଆୟୋଜନ କରାଯାଇଥିଲା। ଏହାକୁ ନୂଆପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭାନୁପ୍ରତାପ ସିଂ ମାଝୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଅଭିନବ କାର୍ଯ୍ୟକ୍ରମର ଆୟୋଜନ କରିଥିବାରୁ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଜିଲ୍ଲାବାସୀ ଭୂୟସୀ ପ୍ରଶଂସା କରିଥିଲେ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣାରେ ଇଣ୍ଟରନ୍ୟାସନାଲ ଆର୍ଟ ଅଫ୍ ଗିଭିଂ ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱାମୀ ବିବେକାନନ୍ଦ ପବ୍ଲିକ୍ ସ୍କୁଲଠାରୁ ଆଦିବାସୀ ଭବନ ପର୍ଯ୍ୟନ୍ତ ଏକ ସାଇକେଲ ଯାତ୍ରା ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ସଂଯୋଜକ ଦୁଷ୍ମନ୍ତ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା। ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ବର୍ତ୍ତମାନ ସମୟ ହୋଇଯାଇଛି ଆଉ ଏକ ଛୋଟ ବିରତିର। ଦେଶର ବିଭିନ୍ନ ସହରରେ ମଧ୍ୟ ଆୟୋଜିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଦିବସ। କୋଲକାତା ଏବଂ ବେଙ୍ଗାଲୁରୁରେ ଆର୍ଟ ଅଫ୍ ଗିଭିଂ ନେଇ ସଚେତନତା ସୃଷ୍ଟି ପାଇଁ ଆୟୋଜିତ ହୋଇଥିଲା ସାଇକେଲ ରାଲି। ବେଙ୍ଗାଲୁରୁରେ ବିଶ୍ୱ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା, ଫିଲ୍ମ ନିର୍ଦ୍ଦେଶକ ଏଥିରେ ସାମିଲ ହୋଇଥିଲେ। ଏହି ଅବସରରେ ସାଇକେଲ ରାଲି ଓ ସ୍ୱଚ୍ଛ ଭାରତ ଭଳି କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା। ସମସ୍ତେ ସମାଜ ପ୍ରତି କିଛି ମୂଲ୍ୟ ଦେବା ଲାଗି ଡକ୍ଟର ଅଚ୍ୟୁତ ସାମନ୍ତଙ୍କଠାରୁ ପ୍ରେରଣା ପାଇବା ସହ ସଂକଳ୍ପ ନେଇଥିଲେ। ବେଙ୍ଗାଲୁରୁର ଜୟନଗର ଫାର୍ଷ୍ଟ ବ୍ଲକ୍ ସ୍ଥିତ କିତୁର ରାଣୀ ଚେନ୍ନମ୍ମା ଷ୍ଟାଡିୟମ୍ ପରିସରରେ ଉତ୍ସବର ଆୟୋଜନ ହୋଇଥିଲା। ପ୍ରଥମେ ଭକ୍ତିମୟ ସଙ୍ଗୀତ ଗାନ ପରେ ଆରମ୍ଭ ହୋଇଥିଲା ସାଇକେଲ ରାଲି। ବେଙ୍ଗାଲୁରୁ ସହରରେ ପ୍ରାୟ 10 କିଲୋମିଟର ରାସ୍ତା ପରିକ୍ରମା କରି ଲୋକଙ୍କୁ ସଚେତନ କରାଯାଇଥିଲା। ପ୍ରତ୍ୟେକ ନାଗରିକଙ୍କର ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି, ସେଥିପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି ସମାଜ ପ୍ରତି କିଛି ଅବଦାନ ରହିବା ଆବଶ୍ୟକ। ଏହି ମତ ରଖିଥିଲେ ସ୍ଥାନୀୟ ବିଧାୟକ ବିଜୟ କୁମାର। ଆର୍ଟ ଅଫ୍ ଗିଭିଂ ରିଅଲି ଇନ୍ ଇଣ୍ଡିଆ ଏଭ୍ରିବଡି ହାଜ୍ ଦାଟ୍ ଆର୍ଟ ଅଫ୍ ଗିଭିଂ ବଟ୍ ଦାଟ୍ ଶୁଡ୍ ବି ଏକ୍ସପ୍ଲୋର୍ଡ This is being explored by Kalinga Institute of Social Science. Today in Jayanagar Stadium, they have started by cycling and now they are going to Swachh Bharat program also. I wish them all success. ସ୍ଥାନୀୟ ବାସିନ୍ଦାଙ୍କ ସମେତ ସହରର ବିଭିନ୍ନ ପ୍ରାନ୍ତରୁ ଓଡ଼ିଆମାନେ ଆସି ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଅନୁଷ୍ଠିତ ସଭାରେ ସମସ୍ତେ ନିଜେ ସଚେତନ ହେବା ସହ ସମାଜ ପ୍ରତି କିଛି ଅବଦାନ କରିବା ପାଇଁ ସଂକଳ୍ପ ନେଇଥିଲେ। ତ ବହୁତ ମାନେ ସାର୍ଙ୍କୁ ତ ମୁଁ ବହୁତ ଆଗ୍ରହ ଜାଣିଥିଲି, ନାଁ ଶୁଣିଥିଲି, କିନ୍ତୁ ଆଜି ତାଙ୍କ ବାବଦରେ ଆହୁରି ବି ଜଣାପଡ଼ିଲା ଆର୍ଟ ଅଫ୍ ଗିଭିଂ ବାବଦରେ। ଆର୍ଟ ଅଫ୍ ଟେକିଂ ସମସ୍ତେ ଜାଣନ୍ତି, ଆର୍ଟ ଅଫ୍ ଗିଭିଂଟା ବହୁତ ମୁସ୍କିଲ ଲାଗେ, କିନ୍ତୁ ଏଇଟା ଆକ୍ଚୁଆଲି ଦୁନିଆକୁ ଦେଖିଲେ ନେଚୁରାଲି ହିସାବରେ
ମୋତେ ଲାଗେ କି ଆର୍ଟ ଅଫ୍ ଗିଭିଙ୍ଗଟା ଫାର୍ଷ୍ଟ ଆସିଲେ ଆର୍ଟ ଅଫ୍ ଟେକିଙ୍ଗଟା ବି ଆସିଯିବ। ସାମନ୍ତା ସାର୍ କି ଯେଉଁ ଫିଲୋସଫି ହେ ଆର୍ଟ ଅଫ୍ ଗିଭିଙ୍ଗ ବି ଯାହା ପେ ହମ୍ ସୋସାଇଟିକୁ ୱାପିସ୍ ଦେନା ଚାହତେ ହେ ୟେ ସିର୍ଫ पैसे के लिए नहीं है, हम सोसाइटी को स्वच्छ करना चाहते हैं, हम सोसाइटी को एक अच्छा जगह बनाना चाहते हैं और ये सिर्फ हमारे देश के लिए नहीं है, पूरे विश्व के लिए है। सामंता सर की आर्ट ऑफ गिविंग फिलॉसफी को आप सभी पढ़ें, आप जाने कि क्या होता है आर्ट ऑफ गिविंग। हमारी वेबसाइट आप विजिट कर सकते हैं, फेसबुक पे हमें फॉलो करें और जाने कि आप कैसे कॉन्ट्रीब्यूट कर सकते हैं आर्ट ऑफ गिविंग के लिए। सेपरी कोलकाता रे पालित हो जाय छी आंतरजातिक आर्ट ऑफ गिविंग डे। आचार्य जगदीश चंद्र बसु रोड ठारे अनुष्ठित सभा रे सारस्वत संघ किलगेटा आश्रम रो मुख्य नरहरी महाकुड़ सभापतित्व करथिले। ए सभा को एनआरएस मेडिकल कॉलेज रो शिशु शल्य विभाग रो मुख्य डॉक्टर प्रफुल्ल कुमार मिश्र आनुष्ठानिक भावे उद्घाटन करथिले। कलिंग टीवी रो एही इनिशिएटिव टेको बहुत भल लागिला आ हमरो डॉक्टर अच्युत सामंत खाली ओडिसा नु सारा विश्व रे परिचित एवं आमे आर्ट ऑफ लिविंग जानितलु किंतु आर्ट ऑफ गिविंग एटा गोटे खूब भल हेछि आमे माने देई परले ही जीवनटा बंची परिवा एही माने मन्त्र गोटे कांसेप्टटा नेकि ही एटा आरंभ हेछि सेति आमे बहुत खुसी लागिला आ एही मन्त्र रे आमे व्रत होइके रहिबो बोली सिद्धांत नेछु आ जति पई डॉक्टर अच्युत सामंत एक आदर्श हिसाब रे आमे आजतु जहाँ भी आम पाखे टाइम अच्छे आम निजपाई करूँ फैमिली करूँ फैमिली एवरीथिंग इज मैटर्स बट जब आम टिके भी टाइम बाहर करके आम सराउंडिंग जो मैंने अच्छा जो मैंने भी जी खुशी दुखरे हेल्पिंग हैंड हो पार्टी या फिर खाली पैसा कि पैसा नुहे जदि आम सपोर्ट दे पार्टी स्ट्रेंथ दे पार्टी अफेक्शन भल पाइबा केयर तेल मुँ भावुची अच्युत सामंत सर जो प्लांटा अच्छे जो से जो जो से डिसीजन नहीं चाहते तो सेटा सक्सेसफुल हो पार। सेपटे कोलकाता सहरतली अंचल रे इंटरनेशनल आर्ट ऑफ गिविंग डे पालित हो जाएछि। बीटी रोड ठारे अनुष्ठित साइकिल रैली को पुलिस महानिर्देशक दुर्गा प्रसाद तारणिया पताका देखाई शुभारंभ करथिले। ए कार्यक्रम रे विभिन्न वर्गर व्यक्ति और शिक्षार्थी जोग देथिले। ଯିଏକି ଦାନ ବୋଲି ଗୋଟେ ଜିନିଷ ଯିଏକି ସବୁଠାରୁ ଶ୍ରେଷ୍ଠ ଲୟ ଅଛି ବିଦ୍ୟାଳୟ ଦେବାଳୟ ଔଷଧାଳୟ ଇଏ ଭିତରେ ଯିଏକି ଔଷଧାଳୟ ଗୋଟେ ଯିଏକି ଔଷଧ ଯେଉଁ ମେଡ଼ିସିନ ଷ୍ଟୋର ଅଛି ବା ମେଡ଼ିସିନ ଦୋକାନ ଅଛି ବା ଆପଣଙ୍କର ମେଡ଼ିକାଲ ଅଛି ତା ଭିତରେ ଯଦି ସ୍ୱଚ୍ଛତା ନ ରୁହେ ଔଷଧ ଯେତେ ପ୍ରକାର ଭଲ ଥାଉ ଆଣ୍ଟିବିଓଟିକ୍ ଯେତେ ଭଲ ଥାଉ ଯଦି ସ୍ୱଚ୍ଛତା ନଥାଏ ତାହେଲେ ମେଡ଼ିସିନ ମଧ୍ୟ କାର୍ଯ୍ୟ କରିବ ନାହିଁ। ପ୍ରତ୍ୟେକ ଡକ୍ଟର ଠାରୁ ଆରମ୍ଭ କରିକିରି ତାଙ୍କର ଯେଉଁ ସୁପର ପର୍ଯ୍ୟନ୍ତ ଇଏ ମେଡ଼ିକାଲକୁ ସ୍ୱଚ୍ଛତା ରଖିବା ଦରକାର, ସଫା ରଖିବା ଦରକାର। ଦାନ ଆଜି ଆର୍ଟ ଅଫ୍ ଗିଭିଙ୍ଗ ମାନେ ଆଜି ଯେଉଁ ସ୍କୁଲର ପିଲାମାନଙ୍କ ଭିତରେ ହେଉଛି, ପିଲାମାନେ ନିଜ ନିଜ ଭିତରେ କେମିତି ସହଯୋଗ କରିବେ, ନିଜ ନିଜ ଭିତରେ କେମିତି ନିଜକୁ କ୍ଷମା କରିକି ପରକୁ କେମିତି ଡେଭଲପ୍ କରିବା ପାଇଁ ଚେଷ୍ଟା କରିବେ ନିଜକୁ, ସେଇଟାଇ ସେହି ପ୍ରକାର ଦାନ ସେହି ପ୍ରକାର ମନୋଭାବ ନେଇକରି ଆଗେଇ ଯିବା ପାଇଁ ଆର୍ଟ ଅଫ୍ ଗିଭିଙ୍ଗର ଆଜି ଏ ପ୍ରୋଗ୍ରାମ। ଆମମାନେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଆମର ଏଠି ଯେତେ ଓଡ଼ିଆ ଅନୁଷ୍ଠାନ ଅଛି ସମସ୍ତଙ୍କ ତରଫରୁ କଳିଙ୍ଗ ଟିଭିକୁ ଏବଂ ବିଶେଷ କରି କଳିଙ୍ଗ ଟିଭିର ଆମର ଡକ୍ଟର ଅଚ୍ୟୁତ ସାମନ୍ତ ଯେଭଳି ଭାବରେ ଷ୍ଟେପ୍ ନେଇଛନ୍ତି, ଏଇଟା ହିଷ୍ଟୋରିକାଲ ଷ୍ଟେପ୍ ଯେ ଇଣ୍ଟରନ୍ୟାସନାଲ ଡେ ଯେଉଁଟା କରାହେଇଛି ଏଇଟା କିନ୍ତୁ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆଣିଦେଇଛି ଏବଂ ସବୁ ପିଲାମାନେ ଆଜି ଯେଉଁଭଳି ଭାବରେ ସାଇକେଲ ରାଲି କରିଛନ୍ତି ଆଉ ଯେଉଁଭଳି ଭାବରେ ଆମମାନେ ଦୂରଦୂରାନ୍ତରୁ ଆସିକି ଏଠି ଏଭଳି ଉତ୍ସାହିତ ହେଉଛୁ, ଆମମାନେ ଠାକୁରଙ୍କ ପାଖରେ ଏଇ ଆଧ୍ୟାତ୍ମିକ ସ୍ଥଳୀ ସାଗରରେ ଆମେ ପ୍ରାର୍ଥନା କରୁଛୁ ଅଚ୍ୟୁତ ସାମନ୍ତଙ୍କ ମଙ୍ଗଳ ହେଉ ଏବଂ ଏହି ଅବସ୍ଥା ଆମେ ସମସ୍ତେ ଜାରି ରଖିବୁ ଏବଂ ସମସ୍ତେ ଗିଭିଙ୍ଗ ଡେଟାକୁ ମନେଇବୁ ଏବଂ ସମସ୍ତ ପ୍ରକାର ସହଯୋଗ ଆମେ କରିବୁ ବୋଲି ଆମେ ଆଶା କରୁଛୁ ଏବଂ ସମସ୍ତଙ୍କୁ ଆମେ ପ୍ରେରଣାଟା ବାର୍ତ୍ତାଟା ଦେଉଛୁ। ଆର୍ଟ ଅଫ୍ ଗିଭିଙ୍ଗର ଚଳିତ ବର୍ଷର ଥିମ୍ ହେଉଛି ପରିବେଶ ସୁରକ୍ଷା ଏବଂ ଧରିତ୍ରୀ ମାତାକୁ ପ୍ରତିଦାନ। ପ୍ରତ୍ୟେକ ମଣିଷ ଜନ୍ମ ହୋଇ ପୃଥିବୀର କୋଳରେ ଛୋଟରୁ ବଡ଼ ହୋଇଥାଏ। ପୃଥିବୀର ପାଣି ପବନରେ ଗଢ଼ା ଆମର ଏହି ଶରୀର ମଣିଷର ପ୍ରତ୍ୟେକଟି ଆବଶ୍ୟକତା ପୂରଣ କରୁଛି ଆମ ମାଟି ମା ଧରିତ୍ରୀ। ଏହାର ପ୍ରତିଦାନରେ ଆମର ବି କିଛି କର୍ତ୍ତବ୍ୟ ରହିଛି ପୃଥିବୀ ପ୍ରତି। ଏବେ ପରିବେଶ ପ୍ରଦୂଷଣ ସାରା ବିଶ୍ୱର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜଳ, ମାଟି ଏବଂ ବାୟୁ ପ୍ରଦୂଷଣ ଏବେ ମୁଖ୍ୟ ସମସ୍ୟା ପାଲଟି ଯାଇଛି। ପରିବେଶ ଏତେ ମାତ୍ରାରେ ପ୍ରଦୂଷିତ ହେଉଛି ଯେ ଆଗକୁ ଜୀବଜଗତ ତିଷ୍ଠି ରହିବା ନେଇ ଆଶଙ୍କା ବି ଦେଖାଦେଲାଣି। ଆଉ ଏଭଳି ସ୍ଥିତିରେ ଆର୍ଟ ଅଫ୍ ଗିଭିଙ୍ଗର ଚଳିତ ବର୍ଷର ଥିମ୍ ରହିଛି ପରିବେଶ ସୁରକ୍ଷା ଓ ଧରିତ୍ରୀ ମାତାକୁ ପ୍ରତିଦାନ। ଏ ସମ୍ପର୍କରେ ସଚେତନ ହୋଇ ପ୍ରଦୂଷଣ କମେଇ ପାରିଲେ ହିଁ ଆର୍ଟ ଅଫ୍ ଗିଭିଙ୍ଗ ଜରିଆରେ ଆମେ ପୃଥିବୀ ପାଇଁ କିଛି ନିଶ୍ଚୟ କରିପାରିବା। ତେବେ ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।